नमस्कार दर्शक बंधु, आरंभ करिबा गपटिए। गपटीर ना परिश्रम केबे व्यर्थ हुए ना। अनेक दिन तलर कथा। एबे जातीय पक्षीर मान्यता पाइथिबा मयूर सेतेबेले तार पुच्छ नथिला। किंतु मयूर मेघ देखिले मन आनंदरे पहाड़ उपरକୁ उठी जाई नाचुथिला। दिने मयूर छुआटिए मेघକୁ देखि मन आनंदरे पुच्छ नथिबा पेटକୁ हलाई हलाई नाचुथिला। रंग ମଧ୍ୟ ତାର ସୁନ୍ଦର ନଥିଲା। କସରା ରଙ୍ଗର ଦେହକୁ ଦେଖିବାକୁ କେହି ଭଲ ପାଉନଥିଲେ। ସେଇ ପାହାଡ଼ ଉପରେ ସ୍ୱର୍ଗର ଅପ୍ସରାମାନେ ନୃତ୍ୟ କରିବାକୁ ଆସିଥିଲେ। ମୟୂର ଛୁଆର ଏପରି ବେଢଙ୍ଗୁଆ ନାଚ ଦେଖି ସବୁ ଅପ୍ସରାମାନେ ଜୋରରେ ହସିଲେ। ମୟୂର ଛୁଆଟି ଲାଜରେ ମନ ଦୁଃଖରେ ସେଠାରୁ ଘରକୁ ପଳାଇଗଲା। ଘରେ ଯାଇ ତା ମା ଓ ବାପାଙ୍କୁ ସବୁ କଥା କହିଲା ଆଉ କାନ୍ଦିଲା। ଅପ୍ସରାମାନେ କିପରି ତାର ପେଟ ହଲା ନାଚ ଦେଖି ହସିଲେ ଏକଥା କହି ମୟୂର ଛୁଆଟି ଭାରି ମନ ଦୁଃଖ କଲା। ବାପା ମୟୂର ପୁଅକୁ ବୁଝାଇ କହିଲେ, ଧନରେ ରୂପ ପରିଚୟର ମାପକାଠି ନୁହେଁ। ତୋର ରୂପ ସୁନ୍ଦର ନୁହେଁ ବୋଲି ସେମାନେ ତୋତେ ଏମିତି ଉପହାସ କଲେ। ଏ ପୃଥିବୀରେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଈଶ୍ୱର କେବେ କାହାକୁ ନିରାଶ କରନ୍ତି ନାହିଁ। ତୁ ଈଶ୍ୱରଙ୍କୁ ଡାକେ, ତୋର ରୂପ ମଧ୍ୟ ସୁନ୍ଦର ହେଇଯିବ। ଛୁଆ ମୟୂର ମନରେ ଉତ୍ସାହ ବଢ଼ିଗଲା। ସେଇଦିନଠାରୁ ସେ ପାହାଡ଼ ଜଙ୍ଗଲ ଗଛ ବୁଦା ସବୁଠି ପରମେଶ୍ୱରଙ୍କୁ ଖୋଜିଲା। ଏମିତି ଅନେକ ଦିନ ବିତିଗଲା, ହେଲେ ଈଶ୍ୱରଙ୍କ ସନ୍ଧାନ ସେ ପାଇଲା ନାହିଁ। ବୈଶାଖ ମାସର ଝାଞ୍ଜି ଖରାବେଳ। ସେଇ ଖରାବେଳେ ମୟୂର ଛୁଆଟି ଝରଣା କୂଳରେ ଥିବା ଗଛ ଡାଳରେ ଶୋଇ ପଡ଼ିଥାଏ। ମନରେ ଅନେକ ଦୁଃଖ ଯେ ସେ ଈଶ୍ୱରଙ୍କୁ ପାଇଲା ନାହିଁ। ଅନେକ ଖୋଜି ଖୋଜି ନିରାଶ ହେଲା, କିନ୍ତୁ ଈଶ୍ୱରଙ୍କୁ ପାଇଲା ନାହିଁ। ତାହାର ଦୁଃଖ ଜଣାଇବାକୁ ଆଉ ସେ କାହା ପାଖକୁ ଯିବ ଭାବି ଶୋଇ ପଡ଼ିଥାଏ। ଏତିକି ବେଳେ ପାଖ ଜଙ୍ଗଲରେ ନିଆଁ ଲାଗିଥାଏ। ସେଇ ନିଆଁର ଶିଖା ଚାରିଆଡ଼କୁ ମାଡ଼ି ଯାଉଥାଏ। ସେ ନିଆଁ ପାଖରେ ଥାଏ ସୁନାରୀ ଗଛଟିଏ। ସେଇ ସୁନାରୀ ଗଛର ଡାଳରେ ଝୁଲୁଥାଏ ପୁଟୁକି ଚଢ଼େଇର ବସାଟିଏ। ତା ଭିତରେ ଦୁଇଟି ଛୋଟ ଛୋଟ ଛୁଆ ମା ମା ବୋଲି ବିକଳରେ ଡାକୁଥାନ୍ତି। ତାଙ୍କ ମା କିନ୍ତୁ ଜଙ୍ଗଲକୁ ଖାଦ୍ୟ ଆଣିବା ପାଇଁ ଯାଇଥାଏ। ନିଆଁର ଶିଖାରେ ଚଢ଼େଇ ଦୁଇଟି ବିକଳ ହୋଇ ଚିତ୍କାର କରୁଥାନ୍ତି। ଆଉ କିଛି ସମୟ ପରେ ବସାଟି ଛିଡ଼ି ଖସି ପଡ଼ିବ ସେଇ ନିଆଁରେ। ମୟୂର ଛୁଆଟି ଏ ଦୃଶ୍ୟ ଦେଖି ସାଙ୍ଗେ ସାଙ୍ଗେ ଉଡ଼ିଗଲା ସେଇ ବସା ପାଖକୁ। ଅତି ଯତ୍ନରେ ଗୋଟେ ଗୋଟେ କରି ଦୁଇଟି ଛୁଆଙ୍କୁ ଆଣି ଝରଣା କୂଳ ପଥର ଉପରେ ରଖିଲା। ଟିକେ ଟିକେ ପାଣି ଆଣି ତାଙ୍କୁ ଥଣ୍ଟରେ ଦେଲା। ସେମାନଙ୍କ ପାଇଁ କିଛି ସାହାଡ଼ା କୋଳି ଆଣିବାକୁ ଯାଇଛି। ଛୋଟ ପକ୍ଷୀମାନଙ୍କର ଚିତ୍କାର ଶୁଣି ସେ ପୁଣି ଝରଣା କୂଳକୁ ଲେଉଟି ଆସିଲା। ଦେଖିଲା ଏକ ବଡ଼ ସାପ ପୁଟକି ଚଢ଼େଇ ଛୁଆ ଦୁଇଟିଙ୍କୁ ଗିଳିବାକୁ ଆସୁଛି। ମୟୂର ଛୁଆ ଈଶ୍ୱରଙ୍କୁ ଡାକିଲା, ହେ ପ୍ରଭୁ, ଏ ସାପଟାକୁ ମୁଁ ଗିଳି ଦେଇପାରନ୍ତି କି? ମୁଁ ଯଦି ସାପଟାକୁ ଗିଳି ଦେଇପାରନ୍ତି ତେବେ ଏ ଛୁଆ ଦୁଇଟି ରକ୍ଷା ପାଇଯାଆନ୍ତେ। ଏମିତି ଭାବନା କଲା, ମନରେ ସାହସ ସଞ୍ଚୟ କଲା ଏବଂ ସାପ ଉପରକୁ କୁଦି ପଡ଼ିଲା। ଏମିତି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ସାପଟି ଉପରକୁ ଝାମ୍ପ ମାରିଲା ଓ ଆଁ କରି ସାପଟିକୁ ଗିଳିଦେଲା। ପକ୍ଷୀ ଛୁଆ ଦୁଇଟିକୁ ଈଶ୍ୱରଙ୍କ କୃପାରେ ରକ୍ଷା କରିଥିବାରୁ ମନେ ମନେ ଖୁସି ହେଲା। ସେଇଦିନଠାରୁ ମୟୂର ସାପ ଦେଖିଲେ ଗିଳି ପକାଏ। ପାଖ ସାହାଡ଼ା ଗଛରୁ ସୁନ୍ଦର ସୁନ୍ଦର ପାଚିଲା ସାହାଡ଼ା କୋଳି ଆଣି ପକ୍ଷୀ ଛୁଆ ଦୁଇଟିଙ୍କୁ ଖୁଆଇ ଦେଲା। ଅତି ଆଦରରେ ତା ଡେଣା ଘୋଡ଼େଇ ଦେଲା, କାଳେ କେହି ସେମାନଙ୍କୁ ଖାଇଯିବ। ଝରଣା କୂଳର ସୁଲୁସୁଲୁ ପବନରେ ମୟୂର ଛୁଆଟିକୁ ଟିକେ ନିଦ ଲାଗିଯାଇଛି। ସିଏ ସ୍ୱପ୍ନ ଦେଖୁଛି ସେଇ ପକ୍ଷୀ ଛୁଆ ଦୁଇଟି ପକ୍ଷୀ ଛୁଆ ନୁହନ୍ତି, ସେ ଦୁଇଜଣ ଈଶ୍ୱର ଆଉ ପାର୍ବତୀ। ସେମାନେ ତା ଡେଣା ତଳୁ ବାହାରି ଯାଇ ଏକ ସୁନ୍ଦର ଆଲୋକ ବଳୟ ଭିତରେ ନିଜ ରୂପ ଧାରଣ କରି ମୟୂର ଛୁଆକୁ ଡାକିଲେ। ମୟୂର ଛୁଆର ନିଦ ଭାଙ୍ଗିଗଲା। ସେ ସତକୁ ସତ ଦେଖିଲା ଯେ ଯେଉଁ ଈଶ୍ୱରଙ୍କୁ ଖୋଜୁଥିଲା ସେଇ ଈଶ୍ୱର ହିଁ ଅଛନ୍ତି, ଯିଏକି ବେକରେ ସାପ, ମୁଣ୍ଡରେ ଜଟା ଓ ପାର୍ବତୀ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ମୟୂରକୁ ଚାହିଁ ଈଶ୍ୱର କହିଲେ, ଭକ୍ତ, ତୁ ତୋର ସେବା ଓ ଭକ୍ତିରେ ମୋତେ ଖୁବ୍ ସନ୍ତୁଷ୍ଟ କରିଛୁ। ତୋ ଥଣ୍ଟରେ ସାହାଡ଼ା କୋଳି ମୋତେ ଖାଇବାକୁ ଦେଇଛୁ। ଆଜି ମୁଁ ତୋର ସବୁ ଦୁଃଖ ଦୂର କରିବାକୁ ଆସିଛି। କି ବର ମାଗୁଛୁ ତୁ ମାଗିନେ। ମୟୂର କହିଲା, ପ୍ରଭୁ, ଆମ ମୟୂର ଜାତିକୁ ଟିକେ ସୁନ୍ଦର କରିଦିଅ। ସେମାନଙ୍କୁ ଦେଖି ସମସ୍ତେ ଖୁସି ହୁଅନ୍ତୁ। ମୟୂରର ନାଚ ଦେଖି ସମସ୍ତେ ଆନନ୍ଦ ପାଆନ୍ତୁ। ପ୍ରଭୁ ତଥାସ୍ତୁ କହିଲେ। କିଛି ଉଜ୍ଜ୍ୱଳ ଆଲୋକ ମୟୂର ଉପରକୁ ପକାଇଲେ।
ମୟୂର ଏକ ସୁନ୍ଦର ପୁଚ୍ଛ ବାହାରି ପଡ଼ିଲା। ତାର ବେକରେ ସୁନ୍ଦର ଇନ୍ଦ୍ରଧନୁର ନୀଳମିଶା ରଙ୍ଗ ମୟୂରକୁ ଅତି ସୁନ୍ଦର କରିଦେଲା। ମୟୂର ଜାତୀୟ ପକ୍ଷୀର ମାନ୍ୟତା ଏଇଥିପାଇଁ ପାଇଥିଲା। ପିଲାମାନେ, ତୁମେ ଏଥିରୁ କ'ଣ ଶିଖିଲ? ତୁମେ ଏଥିରୁ ଏଇଆ ଶିଖିଲ ଯେ ତୁମେ କାହାର ଖରାପ ଦେଖି ହସିବ ନାହିଁ। ଖରାପ ରୂପ ଦେଖି ତୁମେ କେବେ ବି ହସିବ ନାହିଁ। ଭକ୍ତି ଆଉ ସୁକର୍ମ ବଳରେ ତୁମେ ଅସାଧ୍ୟ ସାଧନ କରିପାରିବ।